କାର୍ଯ୍ୟପତ୍ରିକା 47, ପୃଷ୍ଠା ସଂଖ୍ୟା 69 ଦେଖ। ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରେ। ଅର୍ଥାତ୍ କର୍ମକୁ ଯେଉଁମାନେ ନିଜର ତପସ୍ୟା ଭାବିକି ଗ୍ରହଣ କରିନିଅନ୍ତି, ସେଇମାନେ ହିଁ ଜୀବନରେ ସିଦ୍ଧି ଲାଭ କରନ୍ତି। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଆଉ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ଆମର ଯେଉଁ ସମ୍ବାଦପତ୍ର ଥିଲା ପୂର୍ବରୁ, ଗୋଟେ ଥିଲା ଉତ୍କଳ ଦୀପିକା ଆଉ ଗୋଟେ ଥିଲା ସମ୍ବାଦ ବାହିକା, ଯେଉଁଟାକି ଗୋଟେ ହେଉଥିଲା କଟକରୁ ଆଉ ଗୋଟେ ହେଉଛି ବାଲେଶ୍ୱରରୁ। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ତେଣୁକରି ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକରୁ ଗୋଟେ ପତ୍ରିକା ସେ ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ଏ ଯେଉଁ ଉତ୍କଳ ପୁତ୍ର ପତ୍ରିକାଟିକୁ ସେ ପରିଚାଳନା କଲେ। ଏହି ପତ୍ରିକାରେ ସେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଏ ସେ ଛାତ୍ର ଥିଲା ସମୟରେ ସେ ଏହାକୁ କରିଥିଲେ। ଦରଖାସ୍ତ ଜୁତିଆନ ବୋଲିକି ଗୋଟେ ଲେଖା ଏ ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ପ୍ରଥମେ ଏହାକୁ ଆମେ ଯେମିତି ବର୍ତ୍ତମାନ ପ୍ରିଣ୍ଟର ଦ୍ୱାରା ଛପା ଯାଉଛି, ସେମିତି ନ କରିକି ଏଇଟା କ'ଣ ହେଉଥିଲା? ହାତରେ ଲେଖିକି ପ୍ରକାଶ କରାଯାଉଥିଲା। ଏଇ ଯେଉଁ ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ, ପ୍ରଭାବ ଆଉ ପ୍ରତିଷ୍ଠାରେ ମୁଗ୍ଧ ହେଇକି କର୍ମବୀର ଆମର ଗୌରୀଶଙ୍କର ରାୟ ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଫଳରେ ସେଇଦିନଠାରୁ ଉତ୍କଳ ପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଆଉ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ସବୁ ଲେଖୁଥିଲେ। ହେଲା, ବର୍ତ୍ତମାନ ଆମେ ଅନୁଚ୍ଛେଦଟା ପଢ଼ିଲେ, ତାକୁ ବୁଝିଲେ। ବର୍ତ୍ତମାନ ପ୍ରଶ୍ନ ଦେଖିବା। ଏଇ ଅନୁଚ୍ଛେଦ ଯେଉଁ କିଛି ପ୍ରଶ୍ନ ପ୍ରସ୍ତୁତ କରିବା, ଆମେ ପ୍ରଶ୍ନ କିଛି ପ୍ରସ୍ତୁତ କରିବା। ପ୍ୟାରୀମୋହନ ଜୀବନରେ ଥିଲା ଏକ ତପସ୍ୱୀ। କାହାର ଜୀବନ ଗୋଟେ ତପସ୍ୱୀର ଜୀବନ ଥିଲା? ନହେଲେ ପ୍ୟାରୀମୋହନଙ୍କ ଜୀବନ କିପରି ଥିଲା? ଏଭଳିଆ ଆମେ ପ୍ରଶ୍ନ କରିପାରିବା। ଗୁଡ଼ାଏ ପ୍ରଶ୍ନ ହେବ, ତୁମେ ତାକୁ ପ୍ରଶ୍ନ ସେଇଭଳିଆ କରିବ। ଏହି ଅନୁଚ୍ଛେଦରେ ଥିବା ସର୍ବନାମ ପଦ ଗୁଡ଼ିକ ବାଛିବା। ହେଲା, ଯେମିତି ସେହି, ହେଲା କି ସେ, ହେଲା, ଏଭଳିଆ ଯେଉଁ ସର୍ବନାମ ସବୁ ଅଛି, ତୁମେ ତାକୁ ବାଛିକି ଲେଖିବ। ଯେପରି ନାମ ଶବ୍ଦ ପୂର୍ବରୁ ଆମେ ସୁ ଲଗେଇଦେଲେ ସୁନାମ ହେଇଯାଉଛି, ସେମିତି ସୁ ଲଗେଇକି ଆଉ କିଛି ଶବ୍ଦ ଆମେ ପଦ ତିଆରି କରିବା। ହେଲା କି ଭାବ ସୁଭାବ, ହେଲା କି ଯେମିତି ନାମ ସୁନାମ, ହେଲା, ସେମିତି ସୁ ଲଗେଇକି ଆମେ ଆଉ କିଛି ଲେଖିବା। ହେଲା, ନିମ୍ନ ଶବ୍ଦ ଗୁଡ଼ିକରେ ବିପରୀତ ଅର୍ଥ କରିବା। ଯେମିତି ଗ୍ରହଣ, ଗ୍ରହଣର ଆମର ବିପରୀତ କ'ଣ ହେବ? ତ୍ୟାଗ ହେବ, ଅର୍ପଣ ମଧ୍ୟ ହେବ। ଲାଭର କ୍ଷତି, ଅନ୍ୟାୟର ନ୍ୟାୟ, ସେମିତି ଆଉ ସବୁ କ'ଣ ହେବ, ତୁମେ ତାକୁ ଲେଖିକି ଆଜି ଦେଖେଇବ।